ଜିଲ୍ଲା ଓକିଲ ସଂଘ ତରଫରୁ 175ତମ ମଧୁବାବୁ ଜୟନ୍ତୀ ପାଳନ ଆଜି ଏପ୍ରିଲ 28 ତାରିଖ ନୂଆପଡ଼ା କୋର୍ଟ ପରିସରରେ ଜିଲ୍ଲା ଓକିଲ ସଂଘ ତରଫରୁ 175ତମ ମଧୁବାବୁ ଜୟନ୍ତୀ ପାଳନ କରାଯାଇଥିଲା। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ରମ, ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ, ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ମହମ୍ମଦ ଆଦମ, ଖରିଆର ରୋଡ୍ ଏନ୍ଏସି ଅଧ୍ୟକ୍ଷା ସୋନିଆ ଅଗ୍ରୱାଲ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଭାବେନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା ରୂପେ ଯୋଗ ଦେଇ ମଧୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଜୟନ୍ତୀରେ ବରିଷ୍ଠ ନାଗରିକ ମଞ୍ଚ ଓ ଗାୟତ୍ରୀ ପରିବାରକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଜିଲ୍ଲାର ସମସ୍ତ ସମ୍ପାଦକମାନଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସ୍ଥାନୀୟ ଓକିଲ ସଂଘର ସଦସ୍ୟ ସବୁ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲା ବାର କମିଶନ ତରଫରୁ ଆଜି ମଧୁବାବୁ ଜୟନ୍ତୀ ଯେଉଁ ପାଳନ ହେଉଛି ସେଇ ଅବସରରେ ଆଜି ମୁଁ ଅତିଥି ହିସାବରେ ଆସିଥିଲି। ଆଉ ଆଜି ଆପଣମାନେ ଦେଖୁଥିବେ କି ଓଡ଼ିଶାର ନିର୍ମାତା ତାଙ୍କ ଜନ୍ମ ଜୟନ୍ତୀ ଉତ୍ସବ ଗୋଟେ ଲୟର୍ସ ଡେ ହିସାବରେ ବି ଆଜି ତାକୁ ପାଳନ କରାଯାଉଛି। ଏବଂ ଆଜି ଏହି ଦିବସରେ ମୁଁ ସମସ୍ତ ଲୟର୍ସ ବନ୍ଧୁମାନଙ୍କୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଓଡ଼ିଶାର ନିର୍ମାତାଙ୍କର ଆଜି ପ୍ରତ୍ୟେକ ଜାଗାରେ ଗୋଟେ ଧୁମ୍ଧାମ୍ରେ ଏହି ଉତ୍ସବ ପାଳନ କରାଯାଉଛି। ଆଉ ଏହି ଉତ୍ସବରେ ବିଶେଷ କରି ଓକିଲ ବନ୍ଧୁମାନଙ୍କର ଲୟର୍ସ ଦିବସ ଉପଲକ୍ଷେ ମୁଁ ସମସ୍ତ ଓକିଲ ବନ୍ଧୁମାନଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣ ଜାଣୁଛନ୍ତି ଯେ ମଧୁବାବୁ ମଧୁସୂଦନ ଦାସ, କୁଳବୃଦ୍ଧ ମଧୁସୂଦନ, ବାରିଷ୍ଟର ମଧୁସୂଦନ, ସେ ଓଡ଼ିଆ ସବୁ ଜାଗାରେ ପ୍ରଥମ ଓଡ଼ିଆ, ଓଡ଼ିଆ ଏମ୍ଏ, ଓଡ଼ିଆ ଓକିଲ, ଓଡ଼ିଆ ବାରିଷ୍ଟର, ଓଡ଼ିଆ ପାର୍ଲାମେଣ୍ଟ ମେମ୍ବର, ଏ ସବୁଥିରେ ସେ ଓଡ଼ିଆ ସବୁଥିରେ ପ୍ରଥମ। ସେଇଥିପାଇଁ ଗର୍ବ ଗୌରବର ବିଷୟ ଏବଂ ଓଡ଼ିଆ ଭାଷାଭାଷୀ ଆନ୍ଦୋଳନ, ଓଡ଼ିଆ ଲେଖାକୁ ଆଗେଇ ବଢ଼େଇବା ଏବଂ ଭାଷାଭାଷୀବାଲାଙ୍କୁ ସମସ୍ତଙ୍କୁ ଏକତ୍ରିତ କରିବା, ରାଜା ମହାରାଜାକୁ ଏକତ୍ରିତ କରିବା ଏବଂ ଓଡ଼ିଆ ଓଡ଼ିଶା ପ୍ରଦେଶ ସମଗ୍ର ଧରିତ୍ରୀରେ ପୃଥିବୀ ବକ୍ଷରେ ପ୍ରଥମ କରି ଭାଷାକୁ ନେଇକରି ଯେଉଁ ପ୍ରଦେଶ ସୃଷ୍ଟି ହେଲା ତାଙ୍କୁ ଏହି ସବୁ ଶ୍ରେୟ ମଧୁସୂଦନ ଦାସକୁ ଯାଏ। ଏଣୁ ସେହି ମହାନ ଆତ୍ମାକୁ ସ୍ମରଣ କରିବା ପାଇଁ, ତାଙ୍କୁ ଚିନ୍ତନରେ ଆଣିବା ପାଇଁ ଆମେ ଓକିଲ ଦିବସ ପାଳନ କରୁଛୁ। ଆଜି ନୂଆପଡ଼ା ଓକିଲ ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ସେହି ଦିବସକୁ ମନେଇଲୁ, ତାଙ୍କୁ ଜନ୍ମ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।